ଜୁହାର ଜେ ମା ସମଲେ ୱେଲକମ୍ ବ୍ୟାକ୍ ଟୁ ମାଇ ବ୍ଲଗ୍ ଚ୍ୟାନେଲ୍। ତ ଆଜି ମୁଁ ତ ଉଠବାର ଟିକେ ଲେଟ୍ ହେଇଗଲା, ଏନ୍ତା ହଉଥିସି କି ଜଲ୍ଦି ଉଠି ଯାଉଛନ୍, କେତେବେଳେ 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 ଲେଟ୍ ହେଇଯାଇଛି ବୋଲେ କ୍ଲାସ୍ଟା ସାରିଲିମି, ଏବେ ଜଷ୍ଟ ଟିକେ ସମ୍ବଲପୁର ଯିବାର ଅଛି, ନାଇଁ ବୋଲେ ନାଇଁ ଚଲେ ବୋଲ। ତ ଦାଢ଼ି ମେ ଛାଡ଼ ମୋର ବଢ଼ି ଯାଉଛି ଜଲ୍ଦି ଜଲ୍ଦି, ବଟ୍ ବାଲ୍ଟା ନାଇଁ ବଢ଼ବାର ଜଲ୍ଦି, ଛାଡ଼ ଯାହା ବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ନେମି ଆପଣଙ୍କୁ ଗୋଟେ ଜାଗାକି ଦେଖ୍ବେ। ଘରକେ ବାହାରୁଛନ୍ ବୋଲେ ଯେନ୍ତା ହେଲେ ସାନିଟାଇଜର୍ ଧରିଥାଉ, ଆଉ ମାସ୍କ ତ ଯେନ୍ତା ହେଲେ ବି ନେବାର୍ ଲାଗି ପଡ଼୍ବା, ନା ହେଲେ ପୁରା ଫସିଯିବାରଟା। ତ ମୁଇଁ ରେଡ଼ି ହେଇ ସାରିନ, ନା ନଟକଟ କର ରେଡ଼ି ନେବାର ଦରକାର, କଲା ଯେତେ ବେଲେ ଗୋଟେ ସ୍ୟାଗ୍ ରଖ ଆପଣ ସ୍ୟାଗ୍। ହଁ ତ ମୁଇଁ ବାହାରି ସାରିଲ, ଆକ୍ଚୁଆଲି ମୋତେ ଯିବାର ଅଛି ଇଲେକ୍ଟ୍ରି ଅଫିସ୍ ବୋଲେ ଇଲେକ୍ଟ୍ରି ଅଫିସ୍ରେ ଯାଇଥିଲି ଥରେ ବେଲେ ଗୋଟେ କାଣା ଏରର୍ ବାହାରିଲା ବୋଲେ ଆଫିଡେଭିଟ୍ କରିବାର ଅଛି, ବୋଲେ ପହିଲା SRT କୁ ନେଇ ଯିବି, ତାର ପରେ ଇଲେକ୍ଟ୍ରି ଅଫିସ୍, ତାର ବାଦ ଦେଖଉଛେ ଆପଣଙ୍କୁ। ଆଉ ହେନ୍ତା ବି ଏବେକା ରୁଲ୍ ଅଛି କି ଘର 500 ମିଟର ଭିତରେ ହିଁ ସବୁ ବଜାର ଫଜାର ଜାଣ ବି କରିବ, ବଟ୍ ଦେଖୁନ୍ ଆମେ ଯାଉଛନ୍ତି ତ ବହୁତ ଦିନ ବାଦ ବାହାରୁ ଏମିତି କରୁ, ଦେଖୁନ୍ ଜାଣବା ଦେଖାଇବା, ବାଟେ ପୁଲିସ ମାନେ ଥିବେ, ମଜା ଲାଗ୍ବା, ଲେଟ୍ସ ଗୋ। ଆକ୍ଚୁଆଲି କାଁ ଲାଗି ବାଟେ ଆସୁଥିଲୁ ବେଲେ ଗାଡ଼ି ପଙ୍କ୍ଚର୍ ହେଇଗଲା, ଫସିବାରଟା ପୁରା ଖରାପ ହେଇ ଯଦି ପଙ୍କ୍ଚର୍ ପଙ୍କ୍ଚର୍ ହେଇଗଲା ବୋଲେ ପାନ୍ ପୁନା ଟିକେ ଧରିଥିଲି ଯେ ପିଲି, ନହେଲେ ଏତେ ହଇରାଣ ହେବାରଟା ଭାଇ ଫସିଯିବାରଟା ବୋଲେ ମିସ୍ତ୍ରୀକେ ଡାକିଛେନ୍, ମିସ୍ତ୍ରୀ ଯାଇଛି ପାଣା ପାଣା ଆଣବା, ଚଗା ଫୁଲବା ସଜାଇବା, ଦେଖୁନ୍ କେତେ ଟାଇମ୍ ଲାଗୁଛି। ଭିଡ଼ିଓରେ କହି ନ ପାରେ ନା ମୁଇଁ ଭାଇ, ସବୁରେ କରିଦେମି, ଯେନ୍ତା ଖରାପ କିଛି ଦିଶବାର ନାହିଁ, କାଣା କହିମି ବି କିଛି ବୁଝି ନାଇଁ ପାର ଏକା, ଏମିତି ଭାଇ ସକାଳୁ ଦିନ ଖରାପ ପଳାଲନ ଗାଡ଼ି ପଙ୍କ୍ଚର୍ ହେଇକିନା। ଏବେ ବହୁତଟେ ଘର ବନୁଛେ ଏଇ ଆଖେପାଖେ, ଆଉ ବେଶୀରୁ ବେଶୀ ଜଣ ହୀରାକୁଦର ବି ସାମ୍ନା ଘର ବି ଯେନ୍ ଦେଖୁଥିବେ ହୀରାକୁଦର ଏଇ ଲେଫ୍ଟ ସାଇଡ଼୍ରେ ବି ଗୋଟେ ଅଛେ, ସେ ଆମର କଲୋନୀର ଏକା ଅନ୍, ଆପଣ ଦେଖିପାରୁଥିବେ ଇନୁ ହିରୋ ସୋରୁମ୍ ଆଉ ହରକୁଲେସ୍ ଜିମ୍ ବି ଦେଖାଯାଉଛେ, ଆଉ ଇ ରାଇଟ୍ ସାଇଡ଼୍ ଦେଖୁନ୍ ଏଇଟା ବୁଢ଼ା ରଜା ପାହାଡ଼ ଆଏ। Let's go.
ଛାତ ଉପରୁ ଏନ୍ତା କିଛି ଦିଶି, ଚାରିଆଡ଼େ ଏନ୍ତା ଗଛଲତା ସବୁ ଅଛେ, ଘର ଘୁରା ବନୁଛି ଏବେକା। ଏଇଟା ହେଉଛି ବୁଢ଼ା ରଜା ପାହାଡ଼, ସାଇଟ୍ ଆଡ଼ୁ ଦେଖବାର୍କେ ଗଲେ ଏନ୍ତା କିଛି ଦିଶି। ଏତିକି କାମ ସରିଛେନ, ଆଉ ଏବେକା ଲକଡାଉନ ହେଇଯାଇଛେ, ସେଥିର୍ଲାଗି ଗୋଟେ ବେଲା ସକାଳ ବେଲାଟା କାମ ହେଉଛି। ଯେତେ ଜଲ୍ଦି ଘରଟା କମ୍ପ୍ଲିଟ୍ ହେଇଯିବା ଆମେ ସାଙ୍ଗେ ସାଙ୍ଗ ସମ୍ବଲପୁର ସିଫ୍ଟ ହେଇଯିମୁ ବୋଲି ଭାବୁଛୁଁ। ମୁଇଁ ସବୁ ତ କିଛି ଦେଖେଇ ନାଇଁ ପାରିଲି, ବଟ୍ ଆଉ କେବେ ଗୋଟେ ଦିନେ ଯିମି ଯେ ଭଲସେ ଦେଖମି, କାହିଁ ଯେ କି ଆଜିକା ପୁରା ସେ ଝାଉ ମାରିଲା ବାଗି ଲାଗୁଥିଲା, ସେ ପମ୍ପଚର୍ ହେଲା ବେଲେ ସେନୁ ଠିଆ ହେଇକିନା ଖରାରେ, ତ ପଲେଇ ଆସିଲୁନ ଆମେ। ମୁଇଁ ଇ ରୋଡ଼ ଭିଡ଼ିଓଟା କାହିଁ ଯେ ଦେଇଛନ୍ କହିମି କେଁ, ମୁଇଁ ଜାଣିଛନ୍ କି ଆପଣଙ୍କୁ ରୋଡ଼ ଭିଡ଼ିଓ ମାନେ ଆପଣଙ୍କ କ'ଣ, ମୁଇଁ ବି ନିଜେ ଆଉ କାହାର ଭିଡ଼ିଓ ଦେଖ୍ମି ବୋଲେ ଏଇ ରୋଡ଼ ଫୋଡ଼ ଭିଡ଼ିଓ ଦେଖିଲେ ସ୍କିପ୍ ମାରସି। ତ ଆପଣମାନେ ଲକଡାଉନରେ ବାହାରକେ ବାହାରି ନା ପାର୍ବା, ତୁମେ ବାହାରିଛେନ୍ ବୋଲେ ଟିକେ ଦେଇ ଦେଇଛେନ୍, ମଜା ଉଠାବେ ଆଉ କ'ଣ ରୋଡ଼ର ମଜା। ଆଉ ପେଟ୍ରୋଲ ରେଟ୍ଟା ତ ନାଇଁ କହିଲେ ହି ଭଲ କଥା ହେ। ମୁଁ ଘର ପାଖ ପାଖ ଆସିଲି ନ, ଆଉ ଖରାଦିନ ଯଦି ଯାଇଥିବ କାହିଁ ବାହାରକେ ବୋଲେ ଚିନ୍ତା ଲାଗ୍ସି ଯେ ପୁରା ଘର ଯାଇଥିନ ଘର ଯାଇଥିନ ବାକି। ଆଜିର ଭିଡ଼ିଓରେ ଏତେ ହି ଥିଲା, ତ ଲାଇକ୍ କମେଣ୍ଟ ସେୟାର କରିଦେବ, ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ମୋର ଚ୍ୟାନେଲ ତ ସବସ୍କ୍ରାଇବ୍ କରିଦେବ, ଆଉ ଭଲ ନାଇଁ ଲାଗିଲେ ଭିଡ଼ିଓଟା ଡିସଲାଇକ୍ ବି କରିପାରିବ, ତୁମରି ଫୋନ୍ ମୁଁ କିଛି କହି ନା ପାରେ। ତ ଫିର୍ ଦେଖା ଆମ ଗୋଟେ ଅଲଗା ବ୍ଲଗ୍ରେ। ଷ୍ଟେ ହୋମ୍ ଷ୍ଟେ ସେଫ୍, ଜେ ମା ସମଲେଇ।